ମୋବାଇଲ ଦେଖି ଦେବୁ ତେର ଟା ଭଲ କରି ଯାଇ ମୁଁ ସେ ବି କରେ ମୋବାଇଲ ଦେଖି ଦେବୁ ତେର ତମେ ଗାଡ଼ିଟେ ବି ଘୁମିବାର ଅଛି ମୋବାଇଲ ଆଗ ଯାଇ ଲୋକ ମୋବାଇଲ ଘିନ୍ଲେ ଯାଏ ଜିନିଷ ଗିଟ କରୁ ଆଗ ମୋବାଇଲରେ କାରବାର ହେଲା ଯେ ଜିନିଷଟା କିଣିଲେ ମୋବାଇଲ ଟିକେ ଦେଖ ତମ ଫେର ମୋବାଇଲ ଟିକେ ଆରମ୍ଭ ହିଁ କରେ ତମ ମୋବାଇଲ ହେଇଛି ଘଣ୍ଟା ସାଢ଼େ ତିନି